କାହିଁକି ତୁ ଦେଖେଇଲୁ ଏତେ ସପନ, ସପନ ତ ହେଇଗଲା ଚୁନା। କାହିଁକି ତୁ ଜଳେଇଲୁ ଏଇ ଜୀବନ, ମୋତେ ଆଜି ଯିବାକୁ ମନା। ଯଦି କଣ୍ଟା ଦବା ପାଇଁ ଥିଲା, କଣ୍ଟା ଦବା ପାଇଁ ଥିଲା, ଫୁଲ ଦଉଥିଲୁ କାହିଁକି? ଯଦି ଲୁହ ଦବା ପାଇଁ ଥିଲା, ଲୁହ ଦବା ପାଇଁ ଥିଲା, ହସ ଦଉଥିଲୁ କାହିଁକି? ଯଦି ଫେରିବାର ଥିଲା, ଯଦି ଫେରିବାର ଥିଲା, ଆସୁଥିଲୁ କହ କାହିଁକି? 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 କାହିଁକି?